Hello friends, I'm Sheikh Farzan Ali. Welcome you all to my new video. Our today's video is about a very interesting topic. This is somehow different from our syllabus. Today, I'm going to give you some tips regarding how to overcome fear. Especially being a student, we experience fear in our day-to-day life. Not only as a student, but also as a human being, we have fear within ourselves. That fear may be towards different elements, different things. But it is very common, it is very natural in human being. Then what is fear? Fear is a mental disorder or anxiety disorder. It is natural, it is powerful, and it is a very primitive human emotion. It is one of the most basic human emotion also. So we never have to bother about this emotion. So friends, elaborately kahibaku gale, fear, jahaku ame dara boli kahu, seita manusya sahita chirakale rahi asichi. ଏଇଟା ଗୋଟେ ସର୍ବପୁରାତନ ଇମୋସନ୍ ମଣିଷର, ଏଇଟା ଗୋଟେ ସାଧାରଣ ନ୍ୟାଚୁରାଲ ହ୍ୟୁମାନ ଇମୋସନ୍, ତ ଏଇଟାକୁ ନେଇକି କେବେ ବି ବଦର ହେବାର ଆବଶ୍ୟକ ନାହିଁ, କାରଣ ଏଇଟା ପିଲାବେଳୁ ଆମ ସହିତ ରହିଆସିଛି, ରହିଥିବ ମଧ୍ୟ। କିନ୍ତୁ ଆମର ଯେଉଁ ଭୟଟା ଅଛି, ଫିୟରଟା ଅଛି, ଏଇଟା ଡିଫରେଣ୍ଟ ଥିଙ୍ଗସ୍କୁ ନେଇକି ଫିୟର ଥାଏ। ସପୋଜ ଏକ୍ଜାମ୍ପଲ ନେବା, କାହାର ନିଆଁ ପ୍ରତି କାହାର ଭୟ ଅଛି, କାହାକୁ ପାଣି ଦେଖିଲେ ଭୟ ଲାଗେ, କାହାକୁ ହାଇ ପ୍ଲେସରୁ ତଳକୁ ଅନେଇଲେ, ଉଚ୍ଚ ସ୍ଥାନରେ ଠିଆ ହେଇକି ତଳକୁ ଅନେଇଲେ ଭୟ ଲାଗେ, ଓକେ, କାହାକୁ କୁକୁର ଦେଖିଲେ, ବିଲେଇ ଦେଖିଲେ ଭୟ ଲାଗେ। ତ ଡିଫରେଣ୍ଟ କାହାକୁ ଅନ୍ଧାରରେ ଡର ଲାଗେ, କାହାକୁ ମିନ୍ସ ୱାଟ ଡିଫରେଣ୍ଟ ଭୟ ଏମିତି ଥାଏ। ତ ଇଟ୍ ଇଜ୍ ଏ ଟାଇପ୍ ଅଫ ଆଙ୍ଗଜାଇଟି ଡିସଅର୍ଡର ଯାହାକୁ କୁହାଯାଏ। ଆଙ୍ଗଜାଇଟି ମିନ୍ସ ଆମର ଯେଉଁ ଆବେଗ ଥାଏ, ଭାବାବେଗ ଥାଏ, ଆମେ ଅତ୍ୟଧିକ ଚିନ୍ତିତ ହେଇଯାଉ, ତ ସେଇଟାକୁ ନେଇକି ଯେଉଁ ଥଟ୍ ପ୍ରୋସେସ୍ ଚାଲେ, ତ ଆମେ କହିପାରିବା ପ୍ରେଡିକ୍ସନ୍ ଆଣ୍ଡ ପ୍ରେଡିକାମେଣ୍ଟକୁ ଯେଉଁ ନେଇକି ଯେଉଁଟା ଆମର ଥଟ୍ ପ୍ରୋସେସ୍ ଚାଲେ, ମୋର କ'ଣ ହବ ଆଗକୁ, ୱେଦର ଆଇ ୱିଲ୍ ଗେଟ୍ ସକ୍ସେସ୍ ଇନ୍ ଆୱାର ଲାଇଫ୍ ଇନ୍ ମାଇ ଲାଇଫ୍ ଅର୍ ନଟ୍, ଟୁମରୋ ୱାଟ୍ ୱିଲ୍ ହ୍ୟାପନ୍ ୱିଥ୍ ମି, ଏଇ ପ୍ରକାର ଯେଉଁ ପ୍ରେଡିକ୍ସନ୍ ପ୍ରେଡିକାମେଣ୍ଟ ଥାଏ, ଏଇଟା ଆମେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥାଏ। ତ ଏଥିରେ କୌଣସି ବ୍ୟସ୍ତ ହେବାର କିଛି ନାହିଁ, ଇଟ୍ ଇଜ୍ ଏ ଟାଇପ୍ ଅଫ୍ କମନ୍ ଥିଙ୍ଗ, ଓକେ। ଆଣ୍ଡ ଡର ବି ରହିବା ସ୍ୱାଭାବିକ, କାହିଁକିନା ଯଦି ଆମ ଭିତରେ ଡର ନଥିବ ତ ଆମେ ଜିତିବାଟାର ମଜା ନେଇପାରିବୁ ନାହିଁ, କି ଯଦି ଡର ଆମ ଭିତରେ ନଥିବ ତ ଆମର ସକ୍ସେସ୍ ସେତିକି ଆମକୁ ଖୁସି ଦେଇପାରିବ ନାହିଁ। ତ ଲାଇଫରେ ଡର ରହିବା ନିହାତି ଦରକାର, ବଟ୍ ଅତ୍ୟଧିକ ଡର ରହିବା ବି ଭଲ ନୁହେଁ। ତ ଆଜିର ଏଇ ଭିଡିଓରେ ମୁଁ ତମମାନଙ୍କୁ କିଛି ଜଣାଇବା ପାଇଁ ଚାହେଁ କି ଭୟ କାହାକୁ କୁହାଯାଏ, ଭୟର କାରଣ କ'ଣ, ତ ଏଇଟାକୁ ଆମେ କେମିତି ଦୂରୀଭୂତ କରିପାରିବା। ୱାଟ୍ ଇଜ୍ ଫିୟର, ୱାଟ୍ ଇଜ୍ ଦ କଜ୍ ଅଫ୍ ଫିୟର, ଆଣ୍ଡ ହାଓ ୱି କ୍ୟାନ୍ ଇରାଡିକେଟ୍ ଫିୟର, ହାଓ ୱି କ୍ୟାନ୍ ଗେଟ୍ ସକ୍ସେସ୍ ଅଗେନ୍ଷ୍ଟ ଫିୟର, ହାଓ ୱି କ୍ୟାନ୍ ଓଭରକମ୍ ଆୱାର ଫିୟର। ଦିସ୍ ଇଜ୍ ଆୱାର ଟୁଡେଜ୍ ଟପିକ୍ ଅଫ୍ ଡିସ୍କସନ୍ ଇନ୍ ଦିସ୍ ଭିଡିଓ। ତ ଫ୍ରେଣ୍ଡସ୍, ଆମେ ଜାଣିବା ୱାଟ୍ ଇଜ୍ ଫିୟର, ଭୟ କାହାକୁ କୁହାଯାଏ। ତ ଇଟ୍ ଇଜ୍ ଏ ନ୍ୟାଚୁରାଲ, ପାୱାରଫୁଲ୍ ଆଣ୍ଡ ପ୍ରିମିଟିଭ୍ ହ୍ୟୁମାନ ଇମୋସନ୍, ଆଜ୍ ଆଇ ହାଭ୍ ଟୋଲ୍ଡ ୟୁ ଜଷ୍ଟ ବିଫୋର, ଆଣ୍ଡ ଇଟ୍ ଇଜ୍ ଏ ମୋଷ୍ଟ ବେସିକ୍ ହ୍ୟୁମାନ ଇମୋସନ୍। ଏଇଟା ସାଧାରଣ ମଣିଷର ଆବେଗ, ଭାବାବେଗ, ଏଇଟା ସର୍ବପୁରାତନ ଇମୋସନ୍ ମଣିଷ ସହିତ ରହିଥାଏ, ଯାହାକୁ ଆମେ କହିପାରିବା ଆଙ୍ଗଜାଇଟି ଡିସଅର୍ଡର। ଆଙ୍ଗଜାଇଟି ଡିସଅର୍ଡର କୁହାଯାଏ ଅତ୍ୟଧିକ ଚିନ୍ତନ କରିବା, ଅତ୍ୟଧିକ ଭବିଷ୍ୟତକୁ ନେଇକି, ଫ୍ୟୁଚରକୁ ନେଇକି, ଟୁମରୋକୁ ନେଇକି ଅତ୍ୟଧିକ ଡେସ୍ପ୍ୟାରେଟ୍ ହୋଇଯିବା, ଚିନ୍ତିତ ହୋଇଯିବା, ତାକୁ ଆଙ୍ଗଜାଇଟି ବୋଲି କୁହାଯାଏ। ୱାଟ୍ ୱିଲ୍ ହ୍ୟାପେନ୍ ନେକ୍ସଟ, ଏଇଟା
ଉପରେ ସବୁବେଳେ ବ୍ୟତିବ୍ୟସ୍ତ ହେବାକୁ ଆଙ୍ଗଜାଇଟି ବୋଲି କୁହାଯାଏ। ଏଇଟା ଗୋଟେ ଟାଇପ୍ ଅଫ୍ ଆଙ୍ଗଜାଇଟି ଡିସଅର୍ଡର୍। ଆଣ୍ଡ ସମଟାଇମ୍ସ ଫିୟର ଆରାଇଜେସ୍ ଫ୍ରମ୍ ଦ ରିଅଲ ଥ୍ରେଟ୍ସ ଆଜ୍ ୱେଲ୍ ଆଜ୍ ଫ୍ରମ୍ ଦ ଇମାଜିନାରୀ ଡେଞ୍ଜର୍ସ। ଇମାଜିନ୍ ଡେଞ୍ଜର୍ସ ମିନ୍ସ ବେଳେବେଳେ ଫିୟର୍ସଟା କ'ଣ ହୁଏ, ରିଅଲ ଜିନିଷ ଉପରେ ଥ୍ରେଟ୍ ଥାଏ। ସପୋଜ୍ କି ତମେ ଜାଣିଛ ତମର କି ଏନିମି ଅଛି, ତମେ ସେଠିକି ଗଲେ କି ବାହାରକୁ ଘରୁ ବାହାରକୁ ବାହାରିଲେ ସେ ତମର ଲାଇଫ୍ ନେଇପାରେ, ତମକୁ ମର୍ଡ଼ର କରିପାରେ, ମାରିପାରେ। ସେଇଟା ଗୋଟେ ଲାଇଫ୍ ଥ୍ରେଟ୍ ଥାଏ, ଏଇଟା ରିଅଲ୍ ଥ୍ରେଟ୍ସ ଥାଏ। କି ତମେ ଜାଣିଛ କି ତମ ଷ୍ଟ୍ରିଟ୍ରେ ଗୋଟେ ଜଷ୍ଟ ପାଗଳ କୁକୁର ବୁଲୁଛି, ମ୍ୟାଡ୍ ଡଗ୍ ବୁଲୁଛି, ତ ମେ ବି ତମେ ବାହାରକୁ ଗଲେ ତମକୁ କାମୁଡ଼ି ଦେଇପାରେ। ଏଇଟା ଗୋଟେ ରିଅଲ୍ ଥ୍ରେଟ୍ସ ଥାଏ, ତାକୁ ନେଇକି ଗୋଟେ ଭୟ ଅଲଗା ପ୍ରକାର ଥାଏ। ଆଣ୍ଡ ସମଟାଇମ୍ସ ଇମାଜିନ୍ଡ ଡେଞ୍ଜର୍ସକୁ ନେଇକି ଥାଏ। କି ସପୋଜ୍ ତମେ ଏକ୍ଜାମ୍ରେ ଏକ୍ଜାମ୍ ଆପିୟର୍ କରିବାକୁ ଅଛ, ତ ତମେ ମାଇଣ୍ଡରେ ଗୋଟେ ଭାବନା ଆସେ ଏକ୍ଜାମ୍ରେ କ୍ୱେଶ୍ଚିନ୍ଟା କେମିତି ଆସିବ, ୱେଦର ଆଇ କ୍ୟାନ୍ ଆନ୍ସର ଅଲ୍ ଦ କ୍ୱେଶ୍ଚିନ୍ ଇନ୍ ମାଇ ଏକ୍ଜାମିନେସନ୍ ଅର୍ ନଟ୍, ୱେଦର ଆଇ ୱିଲ୍ ଗେଟ୍ ଫେବୁଲସ୍ ମାର୍କ ଇନ୍ ଦ ଏକ୍ଜାମିନେସନ୍ ଅର୍ ନଟ୍, ଓକେ ୱେଦର ଆଇ କ୍ୟାନ୍ ଆଚିଭ୍ ସକ୍ସେସ୍ ଇନ୍ ମାଇ ଲାଇଫ୍, ୱେଦର ଆଇ କ୍ୟାନ୍ ହିଟ୍ ମାଇ ଗୋଲ୍ ଇନ୍ ମାଇ ଲାଇଫ୍ ଅର୍ ନଟ୍। ଦିସ୍ ଟାଇପ୍ ଅଫ୍ ଇମାଜିନ୍ ଡେଞ୍ଜର ଅଲ୍ସୋ କ୍ରିଏଟ୍ ଏ ଟାଇପ୍ ଅଫ୍ ଫିୟର୍ସ ଇନ୍ ଆୱାର୍ ଲାଇଫ୍। ନାଓ ଫ୍ରେଣ୍ଡସ୍, ୱି ୱିଲ୍ ଡିସ୍କସ୍ ଅନ୍ କଜ୍ ଅଫ୍ ଫିୟର୍। ଫିୟର୍ର କାରଣମାନେ କ'ଣ ଅଛନ୍ତି? ଦ ଫିୟର୍ ଇଜ୍ ସିମ୍ପଲି ବିକଜ୍ ୱି ଆର୍ ନଟ୍ ଲିଭିଙ୍ଗ୍ ୱିଥ୍ ଲାଇଫ୍ ଆଣ୍ଡ ୱି ଆର୍ ଲିଭିଙ୍ଗ୍ ଇନ୍ ଆୱାର୍ ମାଇଣ୍ଡ। ୱି ଆର୍ ନଟ୍ ଲିଭିଙ୍ଗ୍ ୱିଥ୍ ଲାଇଫ୍, ନାଓ ଡେଜ୍ ୱି ଆର୍ ଲିଭିଙ୍ଗ୍ ଇନ୍ ଆୱାର୍ ମାଇଣ୍ଡ। ତ ଭୟ ଏଇଥିପାଇଁ ଆସେ ଆମକୁ କି ନା ଆଜିକାଲି ଦୁନିଆରେ ଆମେ ପ୍ରାକ୍ଟିକାଲ୍ ଲାଇଫ୍ ବହୁତ କମ୍ ଲିଡ୍ କରୁ, ପ୍ରେଜେଣ୍ଟରେ ଆମେ କମ୍ ବଞ୍ଚୁ, ଆମେ ଫ୍ୟୁଚର୍କୁ ନେଇକି ଚିନ୍ତିତ ହେଇଥାଉ, ଫ୍ୟୁଚର୍ ଉପରେ ଅଧିକ ଫୋକସ୍ କରିକି ଆମେ ବଞ୍ଚିଥାଉ। ତ ସୋ ଦ୍ୟାଟ୍ ଅବଭିଅସ୍ଲି ଯେତେବେଳେ ଆମେ ଫ୍ୟୁଚର୍କୁ ନେଇକି ଲାଇଫ୍ଟାକୁ ଲିଡ୍ କରୁ, ଫ୍ୟୁଚର୍କୁ ନେଇକି ସବୁବେଳେ ଚିନ୍ତିତ ଥାଉ, ନିଶ୍ଚିତ ଭାବରେ ଆମକୁ ଥ୍ରେଟ୍ସ ରହିବ ହିଁ ରହିବ, ଫିୟର୍ ରହିବ ହିଁ ରହିବ। କ'ଣ ଫିୟର୍? ଯାହା ମୁଁ କହିଲି ଜଷ୍ଟ ବିଫୋର୍ କି ୱେଦର ଆଇ ୱିଲ୍ ଗେଟ୍ ସକ୍ସେସ୍, ୱେଦର ଆଇ ୱିଲ୍ ଗେଟ୍ ୱାଟ୍ ଗୁଡ୍ ମାର୍କସ୍, ୱେଦର ୱାଟ୍ ୱିଲ୍ ହ୍ୟାପେନ୍ ଟୁମରୋ। ଦିସ୍ ଟାଇପ୍ ଅଫ୍ ଆଙ୍ଗଜାଇଟି, ଦିସ୍ ଟାଇପ୍ ଅଫ୍ ଥ୍ରେଟ୍ସ ମଷ୍ଟ ରିମେନ୍ ଇନ୍ ଆୱାର୍ ମାଇଣ୍ଡ, ଓକେ। ଆଣ୍ଡ ୱାନ୍ ଥିଙ୍ଗ୍ ୟୁ ମଷ୍ଟ ରିମେମ୍ବର ଦ୍ୟାଟ୍ ଆର୍ ଫିୟର୍ ଇଜ୍ ଅଲୱେଜ୍ ଆବାଉଟ୍ ୱାଟ୍ ଇଜ୍ ଗୋଇଂ ଟୁ ହ୍ୟାପେନ୍ ନେକ୍ସଟ। ଦ୍ୟାଟ୍ ମିନ୍ସ ୱି ଆର୍ ନଟ୍ ଫୋକସିଂ ଅନ୍ ଦ ପ୍ରେଜେଣ୍ଟ, ୱି ଅଲୱେଜ୍ ହ୍ୟାଭ୍ ଦ ଫୋକସ୍ ଅନ୍ ଆୱାର୍ ଫ୍ୟୁଚର। ୱାଟ୍ ୱିଲ୍ ବି ହ୍ୟାପେନ୍ ନେକ୍ସଟ, ୱାଟ୍ ଇଜ୍ ଗୋଇଂ ଟୁ ବି ହ୍ୟାପେନ୍ ନେକ୍ସଟ, ଅନ୍ ଦ୍ୟାଟ୍ ମ୍ୟାଟର ୱି ଅଲୱେଜ୍ ଗିଭ୍ ଇମ୍ପୋର୍ଟାନ୍ସ। ଦ୍ୟାଟ୍ ମିନ୍ସ ୱିଚ୍ ୱିଲ୍ ବି ହ୍ୟାପେନ୍, ୱିଚ୍ ଇଜ୍ ଗୋଇଂ ଟୁ ହ୍ୟାପେନ୍, ଦ୍ୟାଟ୍ ଇଜ୍ ଦ୍ୟାଟ୍ ମିନ୍ସ ଦ୍ୟାଟ୍ ନେଭର୍ ଏକ୍ଜିଷ୍ଟ। ନନ୍ ଏକ୍ଜିଷ୍ଟେନ୍ସ ଥିଙ୍ଗସ୍ ଉପରେ ଆମର ଫୋକସ୍ ଅଧିକ ଥାଏ। ତ ନନ୍ ଏକ୍ଜିଷ୍ଟେନ୍ସ ଥିଙ୍ଗ ଉପରେ ଯେତେବେଳେ ଆମର ଫୋକସ୍ ଥାଏ, ସେ ନନ୍ ଏକ୍ଜିଷ୍ଟେନ୍ସ ଥିଙ୍ଗକୁ ନେଇକି ଆମର ଡର ହିଁ ଥାଏ। ତ ଅବଭିଅସ୍ଲି ଯଦି କହିବାକୁ ଗଲେ, ଯଦି ନନ୍ ଏକ୍ଜିଷ୍ଟେନ୍ସ ଥିଙ୍ଗକୁ ନେଇକି ଆମର ଡର ଥାଏ, ଏଇଟା ହେଉଛି 100% ଇମାଜିନାରୀ। କାହିଁକିନା ଏକ୍ଜିଷ୍ଟେନ୍ସ ଯେଉଁ ଜିନିଷର ନାହିଁ, ମିନ୍ସ ଫ୍ୟୁଚର୍ ଇଜ୍ ଅନ୍ସର୍ଟନ୍, ଏକ୍ଜିଷ୍ଟେନ୍ସ ନାହିଁ ଆମେ କହିପାରିବା, ଅନ୍ସର୍ଟନ୍ ଅନ୍ସର୍ଟନ୍ ଜିନିଷକୁ ନେଇକି ଆମେ ଯେତେବେଳେ ବ୍ୟତିବ୍ୟସ୍ତ ହେଉ, ଓକେ ବିବ୍ରତ ହେଉ, ତ ତେବେ ଆମେ ଏଇଟା କହିପାରିବା ଏଇଟା 100% ଇମାଜିନାରୀ, ଏହାର କୌଣସି ବେସ୍ ନାହିଁ, ଏଇଟା କମ୍ପ୍ଲିଟଲି ଆବସର୍ଡ। ତ ଆବସର୍ଡ ଜିନିଷକୁ ନେଇକି ଏତେ ବଦର ହେବା, ଏତେ ଚିନ୍ତିତ ହେବା, ଏତେ ଟେନସନ୍ ହେବା, ଏତେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ହିଁ ନାହିଁ। ତ ସପୋଜ୍ ଯଦି ବି ଏଇଟା ଯେଉଁମାନଙ୍କର ମିନ୍ସ ଅତ୍ୟଧିକ ପ୍ରଭାବ କରିଥାଏ ଲାଇଫ୍ରେ, କି ଫ୍ୟୁଚର୍କୁ ନେଇକି ଅଧିକ ଟେନସନ୍ ଥାଆନ୍ତି, ମିନ୍ସ ଯେଉଁଟାକି ଭବିଷ୍ୟତରେ ହେବାକୁ ଅଛି, ଟୁମରୋ କ'ଣ ହେବାର ଅଛି ତାକୁ ନେଇକି ଅଧିକ ଚିନ୍ତିତ ଥାଆନ୍ତି, ଏଇଟାକୁ ଆମେ କହିପାରିବା ୱାନ୍ ଟାଇପ୍ ଅଫ୍ ଇନ୍ସାନିଟି, ଗୋଟେ ପାଗଳ ଆମେ କହିପାରିବା, ଆଉ କିଛି ନାହିଁ। ବିକଜ୍ ୱି ଫର୍ଗେଟ୍ ଟୁ ଲିଭ୍ ଇନ୍ ପ୍ରେଜେଣ୍ଟ, ଆମେ ବର୍ତ୍ତମାନରେ ବଞ୍ଚିବା ଭୁଲି ଯାଇଅଛୁ, ଆମେ ଭବିଷ୍ୟତକୁ ନେଇକି ବଞ୍ଚୁଛୁ, ମୋ ଭବିଷ୍ୟତ କେମିତି ସୁନ୍ଦର ହେବ, ସରସ ହେବ। ଇଫ୍ ୟୁ ଷ୍ଟାର୍ଟ ଲିଭିଙ୍ଗ ଇନ୍ ପ୍ରେଜେଣ୍ଟ, ଦେନ୍ ୟୁ ୱିଲ୍ ଗେଟ୍ କରେଜ୍ ଟୁ ଫେସ୍ ଲାଇଫ୍, ଗେଟ୍ କରେଜ୍ ଟୁ ଫେସ୍ ଦ ଚ୍ୟାଲେଞ୍ଜ ଅଫ୍ ଲାଇଫ୍, ପ୍ରୋବ୍ଲେମ୍ ଅଫ୍ ଲାଇଫ୍, ଦେନ୍ ୟୁ ୱିଲ୍ ବିକମ୍ ଏ ପ୍ରାକ୍ଟିକାଲ ଇନ୍ ୟୋର୍ ଲାଇଫ୍, ୟୁ ଡେଭଲପ୍ ଦ ଟେଣ୍ଡେନ୍ସି ଅଫ୍ ପୋଟେନ୍ସି
to face the challenge of life. If you face the challenge of life, then you will be able to defend fear. I'll give you an example. Suppose if you have a fear of water, you are standing on the very brink of the river, very brink of the pond, very brink of the swimming pool. How you can overcome your fear of water? That is called hydrophobia. To overcome the fear of water, you have to get into that water. तुमको जदि जल प्रति पानी प्रति जो भयटा अच्छी ताकु दूर करिबा को हेले तुमको फर्स्ट पानी को लेहिबा को पड़िबो. यू हैव टू गेट इन टू द वाटर टू ओवरकम योर फियर ऑफ वाटर. तो लाइकवाइज इफ यू हैव फियर इन योर लाइफ रिगार्डिंग एनीथिंग द फर्स्ट थिंग यू हैव टू डू दैट टू फेस दैट थिंग. बी करेजियस टू फेस दैट थिंग. बी करेजियस टू एक्सेप्ट द रियालिटी ऑफ लाइफ. Then only you can defend the problem. Then only you can overcome the fear of some whatever is within you. The first tamuku face karibaku padibo fear taku challenge taku face karibaku padibo jemiti ki pani ra bhaya taku dura karibaku hele pani bhitra ku olaibaku padibo. To sei prakar bhaya life re jo prakar bhaya thauna kahi ki to ta sita amuku jadita hobaku padibo taku face karibaku padibo taku samna karibaku padibo tebe jai ki ame निज भितर थिबा भय को दूर करिपारिबा. तो वर्तमान मु किसी डिफरेंट टाइप्स ऑफ फियर विषय रे कहूछि. देखिबो गोटे स्क्रीन रे अछि, तमरे स्क्रीन रे अछि, एठी डिफरेंट टाइप्स ऑफ फियर अछि. फियर ऑफ इंग्लिश, इट इज अ वेरी कॉमन इन स्टूडेंट. ओके, फियर ऑफ इंग्लिश इज नोन एज एंग्लोफोबिया. फियर ऑफ बुक इज नोन एज बिब्लियोफोबिया. फियर ऑफ पब्लिक स्पीकिंग, इट इज अ वेरी common fear among the we people. We are unable to speak in public. The fear of public speaking is known as glossophobia. Fear of high places or height is known as acrophobia. Fear of wide open space or open places is known as agoraphobia. Fear of pain is known as algophobia. I want to tell you something, that phobia is fear. Okay, it is a mental disorder, anxiety disorder, which is also known as phobia. So, ये जो phobia अच्छी जो टाइप का मैं भय बोली कहूँ, ये टाइप समस्तों का सबू phobia fear रहिबा निहाते आवश्यक नहीं है. कहाँ को किसी किसी fear थोड़ा थाए, तो these are the list of different types of fear. बहुत गुड़ा fear रो list अच्छी, but some important fear जो टाइप को point out करी ची. Fear of pain is algophobia. Fear of mankind, मनुष्य को देखले जोड़ा भय लगे, anthropophobia. Okay, fear of missile is known as ballistophobia. Fear of celestial space is known as astrophobia. Fear of trees, गच्छ गुड़ा को देखले जदि भय लागे ताको dendrophobia बोली कहा जाए. Fear of lightning and thunder, एटा कॉमन थाए मैक्सिमम लोकों के भीतर, बिजोड़ी घड़घड़ी मारले डर लागे ताको astrophobia कहा जाए. लाइकवाइज देर आर द लिस्ट इज वेरी लॉन्ग. ओके, बट इट इज वेरी फ्यू फॉर योर व्हाट नॉलेज. तो फ्रेंड्स, ओवरली कहिबा को गले ये जो आम भितर जेकोसी जिनसर भयटा अच्छी ताकू दूर करने को हेले, फर्स्ट आमको पेसेंस रखा पड़ो, आमको सामना करने को पड़ो, धैर्य रहा दरकार. आम भितर से दंभ थी दरकार, आम भितर से पोटेनसीआल रहा दरकार कि आम से चैलेंज को से प्रॉब्लम को फेस कर पार. तो प्रॉब्लम को चैलेंज को फेस कर पारे ही जाकि आम से फियर टाक ओवरकम कर. तो गोटे जिनस कह रखे कि जदि तुमको सफलता पाइबार अच्छे, इफ यू आर डेस्पैरेट टू टेस्ट सक्सेस, देन यू हैव टू टेक चैलेंज. यू हैव टू केम आउट फ्रॉम योर कंफर्ट जोन टू फेस चैलेंज. देर इज अ वेरी ब्यूटिफुल कोटेशन दैट द प्रेशर इज समथिंग विच मेक्स ए lump of coal into diamond. तो pressure टा होची ये बढ़िया गोटे जिनिस जोटा कि कोयला खंड को अत्यधिक उत्तापरे
ପ୍ରେସର ଦେଲେ ଗରମ କଲେ ସେ ବି ହୀରାରେ ପରିଣତ ହୋଇଯାଏ, ଦୁର୍ଲଭ ହୀରାରେ ପରିଣତ ହୋଇଯାଏ। ନେଭର ଅଫ୍ରେଡ୍ ଅଫ୍ ଟେକିଂ ପ୍ରେସର ଇନ୍ ୟୋର୍ ଲାଇଫ୍, ନେଭର ଅଫ୍ରେଡ୍ ଅଫ୍ ଟେକିଂ ଚ୍ୟାଲେଞ୍ଜ ଇନ୍ ୟୋର୍ ଲାଇଫ୍। ଲାଇଫ୍ରେ କେବେ ଚ୍ୟାଲେଞ୍ଜ, ଲାଇଫ୍ରେ କେବେ ପ୍ରେସର ନେବାକୁ ଡରିବ ନାହିଁ, କାହିଁକିନା ପ୍ରେସର ନେଲେ, ଚ୍ୟାଲେଞ୍ଜ ଫେସ୍ କଲେ ନିଶ୍ଚିତ ଭାବରେ ତୁମେ ସକ୍ସେସ୍ ଆଡ଼କୁ ଗତି କରିପାରିବ। ଆଣ୍ଡ ଫର୍ ଦ୍ୟାଟ୍ ୟୁ ହ୍ୟାଭ୍ ଟୁ ଡେଭଲପ୍ ୱାନ୍ ଥିଙ୍ଗ୍, ଦ୍ୟାଟ୍ ଇଜ୍ ପେସେନ୍ସ। ଏଭ୍ରି ପ୍ରୋସେସ୍ ନିଡ୍ସ ଟାଇମ୍ ଆଣ୍ଡ ଟାଇମ୍ ରିକ୍ୱାୟର୍ସ ପେସେନ୍ସ। ତୁମେ ଯଦି ସଫଳତା ଚାହିଁବାକୁ ଚାହ ତ ତୁମକୁ ପ୍ରୋସେସ୍ ଦେଇକି ଗତି କରିବାକୁ ପଡ଼ିବ, ଆଉ ଯଦି ପ୍ରୋସେସ୍ ଦେଇକି ଗତି କର ସେଥିରେ ସମୟ ଦରକାର ହୁଏ। ଯଦି ସମୟ ଦେବାକୁ ପଡ଼ିବ, ନିଶ୍ଚିତ ଭାବରେ ତୁମ ଭିତରେ ଧୈର୍ଯ୍ୟ ଶକ୍ତି ଥିବା ଦରକାର। ଧୈର୍ଯ୍ୟର ସହିତ କୌଣସି କାମ କଲେ ନିଶ୍ଚିତ ଭାବରେ ସଫଳତା ତୁମ ପାଖକୁ, ତୁମ ପାଦରେ ଆସିକି ପଡ଼ିବ। ସୋ ଫ୍ରେଣ୍ଡସ୍, ତ ଦିସ୍ ଇଜ୍ ଅଲ୍ ଆବାଉଟ୍ ଆୱାର ଟୁଡେଜ୍ ଭିଡ଼ିଓ, ହାଉ ଟୁ ଇରାଡିକେଟ୍ ଫିୟର୍, ହାଉ ଟୁ ଓଭରକମ୍ ଫିୟର୍, ୱିଚ୍ ଇଜ୍ ଏ ଭେରି କମନ୍ ଇନ୍ ହ୍ୟୁମାନ୍ ବିଙ୍ଗ। ତ ଲେଟ୍ସ ବିଗିନ୍ ଟୁ ୱାର୍କ ଅନ୍ ଦ୍ୟାଟ୍, to overcome our fear. Thank you for watching this video.